ଆପଣମାନେ ଦେଖିପାରୁଥିବେ କିପରି ଗରମ ହଉଛି ଏଠି। ସାର୍ଟ ମଧ୍ୟ ଏଠି ଓଦା ହେଇଯାଇଛି। ତେବେ ବହୁତ ପ୍ରତିବନ୍ଧକରେ ଲାଇନ ବି ଆଜି ନାହିଁ। ଆଉ ବହୁତ ଦିନ ପରେ ଏଇ ଭିଡିଓଟି ଆସିଛି ଆପଣଙ୍କ ମାନଙ୍କ ପାଇଁ। ତେବେ ଏଇ ଭିଡିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ବହୁତ କଷ୍ଟରେ କରିଛି। ଆପଣଙ୍କ ଯଦି ଭିଡିଓ ପସନ୍ଦ ହୁଏ, ତେବେ ଆପଣଙ୍କ ଭଲ ପାଇବା ନିଶ୍ଚୟ ଦେବେ। ତେବେ ଚାଲନ୍ତୁ, ଭିଡିଓକୁ ଷ୍ଟାର୍ଟ କରିବା। ନମସ୍କାର, ଆତି ମୋଟିଭେସନକୁ ସ୍ୱାଗତ କରୁଛି ମୁଁ ସତେଶ। Dear dad, please listen to me carefully. ଆଜିର ଏଇ ଭିଡିଓ ସେଇ ଡ୍ୟାଡ୍ ମାନଙ୍କ ପାଇଁ, ଯୋଉମାନେ କି ନିଜ ପିଲାମାନଙ୍କର ଫ୍ୟୁଚରରେ ରୋକ ଲଗେଇଥାନ୍ତି। ଯଦି ଆପଣ ଫାଦର ନୁହନ୍ତି କି ପ୍ୟାରେଣ୍ଟସ୍ ବି ନୁହନ୍ତି, ତେବେ ଏଇ ଭିଡିଓକୁ ଦେଖିବାର କିଛି ପ୍ରୋବ୍ଲେମ ନାହିଁ। ତେବେ ଆପଣ ଯଦି ଷ୍ଟୁଡେଣ୍ଟ କିମ୍ବା କେଉଁ ଛାତ୍ର ଅଟନ୍ତି କିମ୍ବା ପ୍ୟାରେଣ୍ଟସ୍ ନ ହେଇଥାନ୍ତି, ତେବେ ସେଇ ପ୍ୟାରେଣ୍ଟସ୍ ମାନଙ୍କୁ ସେୟାର କରିବେ। କୋଉ ପ୍ୟାରେଣ୍ଟସ୍ ମାନଙ୍କୁ, ତା ଭିଡିଓ ଏଣ୍ଡରେ ଆପଣ ମାନଙ୍କୁ ଜଣା ପଡିଯିବ। ତେବେ let's start the video. ଯଦି ଆପଣ ଆପଣମାନଙ୍କ ପିଲାଙ୍କ ଉପରେ, ପିଲାମାନଙ୍କ ଫ୍ୟୁଚରରେ ପ୍ରତିବନ୍ଧକ ଆଣୁଛନ୍ତି, ରୋକ ଲଗାଉଛନ୍ତି, ତେବେ ଆପଣ ଭୁଲ କରୁଛନ୍ତି। ପିଲାମାନଙ୍କର ଫ୍ୟୁଚରରେ ରୋକ ଲଗାଇବାର ଦୁଇଟି କଥା ଆସିଥାଏ। ଫାଷ୍ଟ, ପିଲାମାନଙ୍କର ଫ୍ୟୁଚରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବା। ସେକେଣ୍ଡ କଣ ନା ପିଲାମାନଙ୍କର ଫ୍ୟୁଚର ପ୍ଲାନିଂରେ ଆପଣମାନଙ୍କର ରୋକ। ଆଜି ଆମେ ଡିସ୍କସନ କରିବା ନମ୍ବର 2। କଣ ନା ପିଲାମାନଙ୍କର ଫ୍ୟୁଚର ପ୍ଲାନିଂରେ ଆପଣମାନଙ୍କର ପ୍ରତିବନ୍ଧକ। ଗୋଟେ ଛୋଟ ଏକ୍ଜାମ୍ପଲ ସହିତ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରିବି। ଧରନ୍ତୁ, ଆପଣଙ୍କର ପିଲା ଛୋଟ ବେଳୁ ଏକ ଖେଳନାକୁ ଭାଙ୍ଗିକି ତାକୁ ପୁଣି ଯୋଡୁଛି। ଧୀରେ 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 ସେଇ ବିଷୟରେ ଇଣ୍ଟରେଷ୍ଟ ଆସିଲା। କିଛି ସିଏ ଚିନ୍ତା କଲା ନା କିଛି ୟୁନିକ୍ କରିବାକୁ। ପିଲାଦିନରୁ ତା ବୟସ ବୃଦ୍ଧି ହେଲା, ସେ ପୁଣି ଧୀରେ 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 ବଢିକି ଆଉ କିଛି ବୟସ ପରେ ସେ ଏକ ଛୋଟ କିପ୍ୟାଡ ମୋବାଇଲକୁ ଭାଙ୍ଗିଦେଲା ଏବଂ ତାକୁ ନିଜ ବୁଦ୍ଧି ମତରେ ସେ ତାକୁ ଯୋଡ଼ିଦେଲା। ଧୀରେ ଧୀରେ ତାର ବୟସ ବୃଦ୍ଧି ହେଲା। ଆଉ କିଛି ବୟସ ପରେ ସେ ଯେତେବେଳେ ବଡ ହେଲା, ସେ ଏକ ସ୍ମାର୍ଟ ଫୋନକୁ ମଧ୍ୟ ଭାଙ୍ଗିକି ତାକୁ ଯୋଡ଼ିଦେଲା। ସେ ଯଦି ଚାହିଁବ ବି, ନିଜ ବୁଦ୍ଧି ବଳରେ ଗୋଟେ ଏରୋପ୍ଲେନକୁ ଭାଙ୍ଗିକି, ଖୋଲିକି ତାକୁ ମଧ୍ୟ ଯୋଡ଼ି ଦେଇପାରିବ। କିନ୍ତୁ ସେଇ ସମୟରେ ପ୍ୟାରେଣ୍ଟସଙ୍କର ପିଲାମାନଙ୍କ ପ୍ରତି ଏକ ପ୍ରତିବନ୍ଧକ ଆସିଥାଏ। ସେଇ ସମୟରେ ହିଁ ଯଦି ପିଲା ନିଜ ବୁଦ୍ଧି ବିବେକ ବଳରେ, ନିଜ ଇଣ୍ଟରେଷ୍ଟ, ନିଜ ମାଇଣ୍ଡରେ କିଛି ବି କରିବାକୁ ଚେଷ୍ଟା କରିଥାଏ ନା, ସେଇ ସମୟରେ ହିଁ ପ୍ୟାରେଣ୍ଟସ ମାନେ ତାକୁ ଫୋର୍ସ କରିଥାନ୍ତି। କଣ ଫୋର୍ସ କରିଥାନ୍ତି ନା ପିଲା, ପ୍ୟାରେଣ୍ଟସ ମାନେ ଚାହାନ୍ତି କି ମୋ ଇଚ୍ଛାରେ ପିଲାମାନେ ଆଗକୁ ବଢନ୍ତୁ। I mean, parents ମାନେ ଯୋଉଟା ଚାହୁଁଛନ୍ତି, ସେଇ ଜିନିଷଟାକୁ ହିଁ ପିଲାମାନଙ୍କୁ କରିବାକୁ ଫୋର୍ସ କରିଥାନ୍ତି। ଆଉ ଗୋଟେ କଥା କଣ ନା ଅଧିକାଂଶ ପ୍ୟାରେଣ୍ଟସ ମାନେ କଣ କରିଥାନ୍ତି ନା ଫ୍ୟୁଚରରେ ଯେତେବେଳେ ପାଠ ପଢା ଏଣ୍ଡ ହେଇଯାଏ, ସେତେବେଳେ ପିଲାମାନଙ୍କୁ ଦୁଇଟି କଥା ହିଁ କହିଥାନ୍ତି। କଣ? ଫାଷ୍ଟ ଡକ୍ଟର, ସେକେଣ୍ଡ ସେକେଣ୍ଡ ହଉଛି ଇଞ୍ଜିନିୟର। ତେବେ ଏଇ ଦୁଇଟି ଜିନିଷ ଛାଡ଼ିଦେଲେ ଯେମିତି ଦୁନିଆରେ ଆଉ କିଛି ପାଠ ହିଁ ନାହିଁ ପଢିବାକୁ, ଚାକିରି ହିଁ ନାହିଁ କରିବାକୁ। ତେବେ ଅଧିକାଂଶ ମାଇଣ୍ଡରେ ହିଁ ରହିଯାଇଛି, ଡକ୍ଟର ଇଞ୍ଜିନିୟର ଛଡା ଆଉ କିଛି ପାଠ ନାହିଁ। ଯଦି ଜଣେ ପାଠ ପଢିକି ଜମିରେ ଯାଇକି ହଳ କରୁଛି ଆଉ ଜଣେ ନ ପାଠ ପଢିକି ଜମିରେ ଯାଇକି ହଳ କରୁଛି, ତେବେ ଆପଣ ମାନଙ୍କର ଆନ୍ସର ଏଇଆ ହବ କି ଯଦି ଯିଏ ପାଠ ପଢିଛି, ସେ ଜମିରେ ଯାଇକି ହଳ କରୁଛି ନା, ସିଏ ଅଧିକା ହଳ କରିପାରିବ ଏବଂ ଚାଷ କରିପାରିବ ଏବଂ ଅଧିକ ଉତ୍ପାଦନ କରିକି ଅଧିକ ପଇସା କମେଇ ପାରିବ। ତେବେ ନିଜର କ୍ୱାଲିଟିକୁ ଦେଖନ୍ତୁ। ଆପଣଙ୍କ ପାଖରେ କଣ ଅଛି, କଣ ନାହିଁ, ସେଇଟା ବଡ କଥା ନୁହଁ। ତେବେ ପ୍ୟାରେଣ୍ଟସ ମାନଙ୍କୁ ବୁଝିବା ଦରକାର କି ପାଠ ପଢିକି ଖାଲି ବଡ ମଣିଷ ହେଲେ ହେଇଯିବନି। ନିଜ ଭିତରେ ଥିବା ଶକ୍ତିକୁ ଜାଗ୍ରତ କରି ଦେଶକୁ ଦେଖାଇବାର ଅଛି କି ଅନ୍ୟମାନଙ୍କୁ ଦେଖାଇବାର ଅଛି କି ହଁ, କ୍ୱାଲିଟି କଣ ଅଛି ଭିତରେ। ଖାଲି ପଇସା ଦେଇକି ପାଠ ପଢିଦେଲେ ହବନି ସାଙ୍ଗମାନେ। ବଟ୍ ପ୍ୟାରେଣ୍ଟସ ମାନେ ଜାଣିପାରୁନାହାନ୍ତି କି ପିଲାମାନଙ୍କର, ତାଙ୍କ ପିଲାମାନଙ୍କର ଇଣ୍ଟରେଷ୍ଟ କୋଉଠି ଅଛି, ପିଲାଟି କଣ କରିବାକୁ ଚାହୁଁଛି, ପିଲାଟିର ଫ୍ୟୁଚର ପ୍ଲାନିଂ କଣ ହବା ଦରକାର, ଏଇ ବିଷୟରେ ପ୍ୟାରେଣ୍ଟସ ମାନେ ଜାଣିପାରନ୍ତିନି। ସବୁ ପ୍ୟାରେଣ୍ଟସ ମାନଙ୍କ କଥା ମୁଁ ଏଠାରେ କହୁନାହିଁ, ଅଧିକାଂଶ ପ୍ୟାରେଣ୍ଟସ ଏହା ହିଁ କରିଥାନ୍ତି। ଲାଷ୍ଟରେ ମୁଁ ଆପଣଙ୍କୁ ଏଇ ଗୋଟିଏ କଥା କହିବାକୁ ଚାହିଁବି କି ଯୋଉଟା ଆପଣଙ୍କର ପିଲାମାନଙ୍କ ଭିତରେ ଇଣ୍ଟରନାଲ ଫ୍ୟାକ୍ଟ କିମ୍ବା ଇଣ୍ଟରନାଲ ଗୁଣ ରହିଛି, ସେଇ ଦିଗରେ ହିଁ ଆପଣ ପିଲାମାନଙ୍କ ଫ୍ୟୁଚର ଡିସିସନ ନିଅନ୍ତୁ। ଏବଂ ଏତିକିରେ ହିଁ କହୁଛି, ଆପଣମାନଙ୍କୁ ଯଦି ଖରାପ ଲାଗିଥାଏ ତେବେ କ୍ଷମା କରିଦେବେ। ମୋ କିଛି ଭୁଲ ଭାଲ ରହିଥାଏ ଭିଡିଓରେ ଯଦି। ତେବେ ତାକୁ କ୍ଷମା କରିଦେବେ। ଆଉ କିଛି ମୁଁ ଭୁଲ କଥା କହିଦେଇଥିବି, ତେବେ ଆପଣ ତାକୁ ଧରିବେନି, କ୍ଷମା କରିଦେବେ ତାକୁ। ତେବେ ଆଜି ପାଇଁ ଏତିକି, ନମସ୍କାର।